ଆଜି ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ସମାଜର ସିଡ଼ିରେ ସବୁଠାରୁ ତଳେ ଥିବା ବ୍ୟକ୍ତିର ଉତ୍ଥାନ ଅର୍ଥାତ୍ ଅନ୍ତୋଦୟ ଓ ଏକାତ୍ମ ମାନବ ଦର୍ଶନ ଭଳି ସିଦ୍ଧାନ୍ତ ଭାରତୀୟ ରାଜନୀତିକୁ ଦେଇଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ରାଜନୀତିରେ ଋଷି ସଂସ୍କୃତିକୁ ପ୍ରତିନିଧିତ୍ୱ କରିଥିଲେ। ଭାରତ ସ୍ୱାଧୀନ ହେବା ପରେ ଯେଉଁ ରାଜନୀତି ଆରମ୍ଭ ହେଲା ସେତେବେଳେ ତାହା ଅନେକ ପ୍ରଶ୍ନକୁ ଜନ୍ମ ଦେଇଥିଲା। କ'ଣ କେବଳ କ୍ଷମତାପ୍ରାପ୍ତ କରିବା ରାଜନୀତିର ଉଦ୍ଦେଶ୍ୟ? ରାଜନୀତି କ'ଣ କେବଳ ଏକ ବ୍ୟବସାୟ? ସ୍ୱାଧୀନତା ପରେ ଭାରତର ରାଜନୀତିରେ ଯେଭଳି ଦୃଶ୍ୟ ଦେଖିବାକୁ ମିଳିଲା ସେଥିରେ ଏହାକୁ ମାନି ନିଆଗଲା ଯେ ରାଜନୀତିରେ ନୈତିକତା ଓ ଅନୈତିକତା ମଧ୍ୟରେ କିଛି ପ୍ରଭେଦ ନାହିଁ। ତେବେ ଭାରତର ସମସ୍ତ ଲୋକ ଏହାକୁ ସ୍ୱୀକାର କରିଦେଇଥିଲେ ସେପରି ନୁହେଁ। ଭାରତର ରାଜନୀତିରେ ପ୍ରଥମ ନିର୍ବାଚନ ସମୟରୁ ହିଁ ଏପରି ଏକ ରାଜନୈତିକ ଦଳର ସ୍ଥାପନା ହୋଇସାରିଥିଲା ଯିଏ ରାଜନୀତିକୁ କ୍ଷମତା ପ୍ରାପ୍ତିର ମାଧ୍ୟମ ବା କୌଣସି ବ୍ୟବସାୟ ବୋଲି ମାନୁନଥିଲା, ବରଂ ଏହା ଏକ ରାଷ୍ଟ୍ରର ଉତ୍କର୍ଷର ସାଧନା ବୋଲି ମନେ କରୁଥିଲା। ଏହି ରାଜନୀତିର ପୁରୋଧା ଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ତାଙ୍କର ସ୍ପଷ୍ଟ ମତ ଥିଲା ଯେ ଭାରତ ହେଉଛି ଏକ ଆଧ୍ୟାତ୍ମିକ ରାଷ୍ଟ୍ର ଓ ଭାରତରେ ରାଜନୀତିର ଶେଷ ଉଦ୍ଦେଶ୍ୟ ଭୌତିକ ଅଭିଦୟ ସହିତ ଆଧ୍ୟାତ୍ମିକ ଅଭିଦୟ ମଧ୍ୟ ହେବା ଉଚିତ। ସମଗ୍ର ଉତ୍ଥାନରେ ହିଁ ରାଷ୍ଟ୍ରର ଉତ୍ଥାନ, ତେଣୁ ଦରିଦ୍ର ନାରାୟଣଙ୍କ ସେବାକୁ ହିଁ ସେ ନିଜର ଉପାସନା ବୋଲି ମନେ କରୁଥିଲେ। ସେ ନିର୍ବାଚନକୁ କ୍ଷମତା ପ୍ରାପ୍ତିର ମାଧ୍ୟମ ବୋଲି ମନେ ନକରି ଜନମତ ପରିଷ୍କାରର ମାଧ୍ୟମ ବୋଲି ମନେ କରୁଥିଲେ। ସେ ମନେ କରୁଥିଲେ ଯେ ଭାରତରେ ଏଭଳି ଏକ ଜନମତ ନିର୍ମାଣ ହେବାର ଆବଶ୍ୟକତା ରହିଛି ଯିଏ ଜାତୀୟ ସ୍ୱାର୍ଥ ଦୃଷ୍ଟିର ମତଦାନ କରିବାରେ ସକ୍ଷମ ହେବ। ଦୁର୍ନୀତିଗ୍ରସ୍ତ ଜନମତ ଦ୍ୱାରା ନିର୍ବାଚିତ ପ୍ରତିନିଧି ବା ସରକାରଠାରୁ କେହି ସାଧୁତାର ଆଶା କରିପାରିବେ ନାହିଁ। ପାଶ୍ଚାତ୍ୟ ବିଚାର ପୁଞ୍ଜିବାଦ ଓ ସାମ୍ୟବାଦକୁ ନେଇ ସେ ଗହନ ଚିନ୍ତନ କରିଥିଲେ। କ'ଣ ବିଦେଶରେ ଜନ୍ମିତ ପୁଞ୍ଜିବାଦ ବା ସାମ୍ୟବାଦ ବିଚାରଧାରା ମନୁଷ୍ୟକୁ ଭିତର ସୁଖ ପ୍ରଦାନ କରିପାରିବ? କ'ଣ ଏହି ଦେଶର କୋଟି କୋଟି ଲୋକ ପାଶ୍ଚାତ୍ୟ ଅବଧାରଣା ଅନୁସାରେ ଜୀବନ ବଞ୍ଚିବାକୁ ଅଭିଶପ୍ତ? ଭାରତର ପ୍ରଜ୍ଞା ନିକଟରେ କ'ଣ ଏହାର କୌଣସି ସମାଧାନ ନାହିଁ? ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏଭଳି ପ୍ରଶ୍ନର ଉତ୍ତର ଭାରତର ଜ୍ଞାନ ପରମ୍ପରାରୁ ଖୋଜିଥିଲେ, ଯାହା ଏକାତ୍ମ ମାନବ ଦର୍ଶନ ନାମରେ ସର୍ବବିଦିତ। ସେ ମାନବ ଓ ରାଷ୍ଟ୍ରର ବିକାଶରେ ଏକାତ୍ମ ଓ ସମନ୍ୱିତ ବିକାଶର ଅବଧାରଣା ପ୍ରସ୍ତୁତ କରି ଆର୍ଥିକ କ୍ଷେତ୍ରରେ ସ୍ୱଦେଶୀ ସ୍ୱାବଲମ୍ବନ ସ୍ୱଉଦ୍ୟମ ଓ ଆର୍ଥିକ ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦେଇଥିଲେ। କୃଷି ଓ ଶିଳ୍ପ ମଧ୍ୟରେ ସମନ୍ୱୟ ଓ ସହଯୋଗକୁ ଆର୍ଥିକ ବିକାଶର ଆଧାର ବୋଲି ମନେ କରିଥିଲେ। ସେ ପ୍ରତ୍ୟେକ ହାତକୁ କାମ ଓ ପ୍ରତ୍ୟେକ ବିଲକୁ ପାଣି, ପ୍ରତ୍ୟେକ ପେଟକୁ ଭୋଜନକୁ ହିଁ ଦେଶର ବିକାଶର ଉଦ୍ଦେଶ୍ୟ ବୋଲି ସ୍ୱୀକାର କରିଥିଲେ। ସମାଜର ସବୁଠାରୁ ତଳେ ଥିବା ବ୍ୟକ୍ତି ଯେପର୍ଯ୍ୟନ୍ତ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ରାଷ୍ଟ୍ରର ବିକାଶ ସମ୍ଭବ ନୁହେଁ। ଏହି ଦର୍ଶନକୁ ଅନ୍ତୋଦୟ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।